ମଟନ୍ ତିଆରି ଚାଲିଛି। ଏ ଦେଖନ୍ତୁ, କେଉଁ ଭଳିଆ ଭାବରେ ମଟନ୍ ତିଆରି ହେଉଛି। ଇଏ ହେଉଛି ମଟନ୍ର ରେସିପି। ମୋର କେମିତି ମଟନ୍ ତିଆରି ହେଉଛି, ଆପଣମାନେ ଦେଖିପାରୁଥିବେ ଭଲ ଭାବରେ। ତ କେମିତି ଲାଗେ ଆପଣମାନଙ୍କୁ ମଟନ୍, ନିହାତି କମେଣ୍ଟ କରିବେ। ଇଏ ହେଉଛି ଆମ କ୍ୟାଣ୍ଟିନ୍ର ଦୃଶ୍ୟ। ଏ କ୍ୟାଣ୍ଟିନ୍ରେ ଆମେ ସବୁ ରୋଷେଇ କରୁଛୁ ଏମିତି। ଦେଖନ୍ତୁ, କେଉଁ ଭଳିଆ ଭାବରେ ରୋଷେଇ ଚାଲିଛି। ଆଜି ପନିରର ଯୋଗାଡ଼ ଚାଲିଛି। ପନିର ସହିତ ପାମ୍ପଡ଼ ବି ହେଇଛି। ଏମିତି ସବୁ ଚାଲିଛି। ପନିର ବି ରୋଷେଇ ଚାଲିଛି, ଦେଖିପାରୁଥିବେ। ଏଇଟା ହେଉଛି ପନିର ତରକାରୀର ଯୋଗାଡ଼ ଚାଲିଛି। ଏ ହେଉଛି ପିଆଜ। ବର୍ତ୍ତମାନ ମସଲା ମସଲି ଘଣ୍ଟା ଚାଲିବ। ଆମର ମସଲା ମସଲି ତିଆରି ହେଇ, ଦେଖନ୍ତୁ କେଉଁ ଭଳିଆ ଭାବରେ ଛଣାଛଣି ଚାଲିଛି ଏଠି। ଛଣାଛଣି ଚାଲିଛି ଏଠି। ସବୁ ଆମର ଭାଇମାନେ ଠିଆ ହେଇ ଭାତ ଛାଣୁଛନ୍ତି। ଆଉ ଭାତ ହେଇସାରିଲା ପରେ ତରକାରୀ ପତ୍ର ହେବ। ଦେଖିବ, ଆପଣମାନେ ନିହାତି ଭାବରେ ଦେଖିବେ, ଜାଣିବେ କେମିତି କାମ ହେଉଛି କ୍ୟାଣ୍ଟିନରେ ସବୁ। ଏସବୁ ପନିର ଆଉ ଫୁଲକୋବି ହେରିକା ସବୁ ଛଣା ହେଇକି ଥୁଆ ହେଇଛି ଏଠି। ସବୁ ପିଆଜ ଆଉ ଟମାଟୋ ଫମାଟୋ ସବୁ ଥୁଆ ହେଇଛି ଏଠି। ଭାତ ବି ରଖାଯାଇଛି। ଦେଖନ୍ତୁ, କେଉଁ ଭଳିଆ ଭାବରେ ଭାତ ରଖାହେଇଛି ଏଠି ସବୁ। କ୍ୟାଣ୍ଟିନର ଦୃଶ୍ୟ ଏଇଟା, ଦେଖିପାରୁଥିବେ ଏଠି। ବର୍ତ୍ତମାନ ଆମେ ଯିବା ଆଇଟମ୍ ତିଆରି କରିବାକୁ, ପନିର, ଦେଶୀ ପନିର। ଦେଶୀ ପନିର ଦେଖନ୍ତୁ, ଅଦା ରସୁଣ ଢଳା ହେଲା, ଗୋଟେ ପିଆଜ ବି, ଟମାଟୋ ଢଳା ହେଲା। ଟମାଟୋ ଢଳା ହେଇସାରିଲା ପରେ ମସଲା ମସଲି ଢଳା ହେଲା ସବୁ, କାଶ୍ମୀର ଚିଲି, ତାପରେ ଜିରା, ଧନିଆ, ଏମିତି ସବୁ ଢଳା ହେଇକି ମସଲା ତିଆରି ହେଲା। ତାପରେ ଲଙ୍କା ହଳଦୀ ପକାଯିବ। ଲଙ୍କା ହଳଦୀ ପକାଗଲା। ଦେଖନ୍ତୁ, ଲଙ୍କା ହଳଦୀ ପକାଇ ସାରିବା ପରେ ଟିକେ ଘାଣ୍ଟି ଦେବା। ଘାଣ୍ଟି ସାରି ତାପରେ ଆମେ ଜିରା ଧନିଆ ପକାଇବା। ଜିରା ଧନିଆ ପକାଇ ସାରିଲା ପରେ ତାକୁ ଟିକେ ଘାଣ୍ଟିବା। ଦେଖନ୍ତୁ, ଜିରା ଧନିଆ ପକାଇ ସାରିଲା ପରେ ଟିକେ ଘାଣ୍ଟି ଦେବା। ଘାଣ୍ଟି ସାରିଲା ପରେ ତାପରେ ମସଲା, ମେଥି ପତ୍ର ଢାଳିଦେବା। ମେଥି ପତ୍ର ଢାଳିଦେଲେ ହେଇଗଲା। ମସଲା ବର୍ତ୍ତମାନ ରେଡ଼ି ହୋଇଯାଇଛି, ଦେଖିପାରୁଥିବେ। ତାପରେ ତା ଦେହରେ ସସ୍ ଟିକେ ଦେବା। ସସ୍ ଦେଇ ସାରିଲା ପରେ ତାକୁ ଟିକେ ଘାଣ୍ଟି ଦେବା। ଘାଣ୍ଟି ସାରିଲା ପରେ ମଟର ଦେଇଦେବା, ଆଇସ୍ ମଟର। ଆଇସ୍ ମଟର ଦେଇକି ଟିକେ ମିଶାଇ ଦେବା ତାକୁ। ମିଶାଇ ଦେଇ ସାରିଲା ପରେ ତାପରେ ତା ଦେହରେ ଆଳୁ, ଗାଜର ତାକୁ ପକାଇବା। ଆଳୁ ଗାଜର ପକାଇ ସାରିଲା ପରେ, ଦେଖନ୍ତୁ, ଆଳୁ ଗାଜର କେମିତି ପକାଯାଉଛି। ତାକୁ ଟିକେ ମିଶାଇ ଦେବା। ମିଶାଇ ସାରିଲା ପରେ ପନିର ପକାଇଦେବା। ପନିର ପକାଇଦେବା। ପନିର ପକାଇ ସାରିଲା ପରେ ତାକୁ ଟିକେ ମିଶାଇ ଦେବା। ମିଶାଇ ସାରିଲା ପରେ ତା ଦେହରେ ମିଟ୍ ମସଲା ଆଉ ପନିର ମସଲା, ତାପରେ ଫୁଲକୋବି ଦିଆଯିବ। ଫୁଲକୋବି ବର୍ତ୍ତମାନ ଦିଆଗଲା। ଏଥିରେ ଲୁଣ, ତା'ର ସ୍ୱାଦ ଅନୁଯାୟୀ ଲୁଣ ଏବଂ ଚିନି ଟିକେ ପକାଇବା। ଚିନି ଟିକେ ପକାଇ ସାରିଲା ପରେ ତାପରେ କ୍ଷୀର ଦିଆହେବ। କ୍ଷୀର ଦିଆ ସରିଲା ପରେ, ଦେଖନ୍ତୁ, ଆମର ବଟର୍ ବି ଅଛି, ବଟର୍ ଟିକେ ଦେବା। ଇଏ ହେଉଛି ଦେଶୀ ପନିରର ଯୋଗାଡ଼, ଦେଖିପାରୁଥିବେ। ଦେଶୀ, ପୁରା ଦେଶୀ ଖାଇବା। ମେଥି ପତ୍ର ଦେଇ ତାପରେ ତାକୁ ଦେଖିବ। ଇଏ ହେଉଛି ପନିର ସ୍ପେଶାଲ, ଦେଶୀ ପନିର। ଦେଖନ୍ତୁ, ତାପରେ ଗୁଜୁରାତି ଗୁଣ୍ଡ ଟିକେ ଦେଇକି ତାକୁ ଛାଡ଼ିଦେବା। ଛାଡ଼ି ସାରିଲା ପରେ ବର୍ତ୍ତମାନ ପନିର ରେଡ଼ି ହେଇଯାଇଛି। ଏବେ ଆସିବା ମଟନ୍ ରେସିପିକି। ମଟନ୍ ଦେଖନ୍ତୁ, ଅଦା ରସୁଣ ଗୋଳାଗଲା ଏଠି, ଟମାଟୋ ବି ପକାଗଲା। ଅଦା ରସୁଣ ପେଷ୍ଟ ଦେଇକି ତାକୁ ମିଶାଇ ଦେବା। ଆଳୁ ଛାଣି କିଛି ରଖିଦେବା। ତାପରେ ତା ଦେହରେ ଜିରା ଧନିଆ ପକାଇ, ତାକୁ ପିଆଜ ପକାଇ ମଟନ୍କୁ ଢାଳିଦେବା। ମଟନ୍କୁ ଢାଳି ସାରିଲା ପରେ ତାକୁ ଟିକେ କଷିଦେବା। କଷି ସାରିଲା ପରେ ପ୍ରେସର୍ କୁକର୍ ଦେଇ ତାକୁ ସିଝେଇ ଦେବା। ପ୍ରେସର୍ କୁକର୍ରେ ଦେଇ ସାରିଲା ପରେ, ସିଝେଇ ସାରିଲା ପରେ ତାକୁ କାଢ଼ି ନେବା। କାଢ଼ି ଏବେ ମଟନ୍ ପ୍ରସ୍ତୁତି ରେଡ଼ି। ଦେଖନ୍ତୁ କେଉଁ ଭଳିଆ ଭାବରେ ଖାଇବାକୁ ମସ୍ତ ଲାଗିବ, ମସ୍ତ ଲାଗିବ ଆପଣମାନଙ୍କୁ।